ଆପଣ ଜମ ସେ ଆଜ୍ଞା ଦେଖନ୍ତୁ ଏଇ ଯୋଉ ମାଇକ୍ ପିଲାଟି ଯୋଉ ଗୀତ ଗାଉଛି ତାପରେ ଯୋଉ ହସୁଛି ତାପରେ ଯୋଉ ଗାଉଛି ମାନେ ଏଇ ଗୀତଟି ମୁଁ ଆଉ ସମ୍ଭାଳି ପାରିବି ମୋର ତଳ ଉଠିଲା କଣ ଉଠିଲା କାହିଁକି ଉଠଉଛ ଆରେ ତାର ଦେଖିକି ମୋର ଉଠିଲା କଣ ଉଠିଲା ଜାଣିପାରିବ କିଛି ତ ଥରେଇ କଣ ଥରେଇକି ସେ ତଳେ ଗୀତଟି ଆରମ୍ଭ କଲା ସମ୍ଭାଳି ପାରିଲି ବୋଲି ଭାବ କରବା ଆଚ୍ଛା ଭାବ କରବା ପରେ ବୁଡ଼ି ଗଲ ଆଜି ପଡ଼ିବ ଆଉ ମୁଣ୍ଡକୁ ଦେଇଦେବ ଏ କଟକ ଚିତ୍ରାଳୟରୁ ନେଇଥିଲେ ମତେ ବସି ମୋ ନାଁ ବୃନ୍ଦାବନ ବାବା ଆଜ୍ଞା ମୋ ମଠର ନାଁ ହଉଛି ଫୌଜାରୀ ମଠ ବୃନ୍ଦାବନ ବାବା ଇଏ ଦେଖ ଯେତେବେଳେ ଇଏ ନୃତ୍ୟ ଗୀତ ଏଠି ଚାଲିଛି ମୋ ମଠକୁ ଟିକେ ଆବାଜ ମୁଁ ଆଉ ସମାଳି ବୋଲି ମୁଁ ମୋ ମାତାକୁ କହିବି ବୋଲେ ବାଟା ମା ତମେ ଏଠି ଥା ମୁଁ ଟିକେ ବୁଲିକି ଆସେ କଣ ପାଲା ପରିବେଷଣ ଯେମିତି ଆସିକି ପହଞ୍ଚିଲି ସେ ବାଟା ମା ଖାଲି ବାଟା ମା ଆହୁରି ଭଲ ଅଛନ୍ତି ପୁରା ଭଲ ମାନେ ଆଇ ଲଭ୍ ୟୁ ମ୍ୟାରେଜ କରିବାକୁ ଭାବୁଛି ଆପଣଙ୍କୁ ମୁଁ ଗୋଟେ କଥା କହିବି ଆପଣ କିଛି ଖରାପ ଭାବିବେନି ତ ଆପଣ ବର୍ତ୍ତମାନ ଗାୟକ ଆମ 5 ଜଣଙ୍କର ଆପଣ ହେଲେ ବାପା କରିଦେଇଥିବ ଆମର କିଛି ବିପଦ ପଡ଼ିଲେ ଗାୟକ ମିଳୁନି ଆଜ୍ଞା ଦେଖନ୍ତୁ ଆପଣ ଆମେ ହେଲୁ ଆପଣଙ୍କର ପୁଅ ସିଏ କଣ ଆପଣଙ୍କର ବୋଉ ଯେତେବେଳେ ବାବା ମାତା ଏଠି 5 ନମ୍ବର ରୁମ୍ ଯେତେବେଳେ ଚାଲିଛି ଯେତେବେଳେ ପଶି ଆଇଲେ ଆପଣ କାହିଁ ପଶି ଆଇଲେ ବିନା ଫାଟି ତତେ ଏଇବାର ମାତା ମା ସଜେଇ ଦେଲି ମୁଁ ତ ବାବା ତୁ ତ ମାତା ମା ମୁଁ ଭଲ
रे